କନକ ଯାଉଛି ଯାଉଛି। ଆରେ କଣ ଟିକେ ଖାଇବାକୁ ଆଇଲ? ଏ ଯୋଉ ମୁଣ୍ଡ ପଟା ଖରା ହଉଛି ମଣିଷ ଏଥିରେ କାମ କରିପାରିବ? ମୋ ପ୍ରାଣ ଛାଡି ଯାଉଛି। ମୋ ଘରେ ଏମିତି ଦେହ ଖରାପ, ସକାଳୁ ସକାଳୁ ଟିକେ ପଳେଇଲେ କାମକୁ, ଟିକେ ଜଲ୍ଦି ଘରକୁ ପଳେଇ ଆସିବି। ତମେ ଭାତ ଖାଇଦବ, ମୋ ଦେହଟା କାହିଁ ଭଲ ଲାଗୁନି ତ, ଖାଇବା ପାଇଁ ଇଚ୍ଛା ହଉନି। ଆରେ ଉଦୁଦିଆ ଖରାରେ କାମ କରିବାକୁ ଯିବ, ମୁଠେ ଭାତ ନ ଖାଇକି ଗଲେ ଦିନ ଯାକରେ ଆହୁରି ଦେହ ଖରାପ ହେଇଯିବ। ଭୋକ ଲାଗୁଥିଲା ଯେ କାହିଁ ଦେହଟା ଭଲ ଲାଗୁନି, କାହିଁ ଖାଇବାକୁ ଇଚ୍ଛା ହଉନି। ନାଇଁ ନାଇଁ ସେମିତି କରନି, କିଛିଟା ହେଲେ ତ ଭାତ ଖାଇକି ଯାଅ। ହଉ ମୁଁ ଆଉ ଗୁଣ୍ଡେ ଖାଇଦଉଛି, ତମ ପଛେ ଖାଇଦବ। କହୁଥିଲି କି କାମରୁ ଆସିଲା ବେଳକୁ ସେ ସାହୁ ବାବୁଙ୍କ ଦୋକାନରୁ ଗରମ ଗରମ ଆଳୁ ଚପ ଦିଟା ଆଣିଦବ। ହଉ ମୁଁ ଆସିଲା ବେଳକୁ ନିଶ୍ଚୟ ନେଇ ଆସିବି। ବାବୁ ସଉଦାଟା କୋଉଠି ଖାଲି କରିବି? ସେଇପଟେ ରଖିଦିଅ। ବାବୁ ପଇସାଟା ଦେଇଥାନ୍ତେ। ଆଜି ନାହିଁ, କାଲି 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 ଅଛି। ବାବୁ ଘରେ ବହୁତ ଅସୁବିଧା, ପଇସାଟା ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଧରିବରେ କଣ ଖାଲି ପଇସା କହିଲି କାଲି ଦେବି। ଗରମ ଗରମ ଆଳୁ ଚପ ଖାଇଦେଲ। ଖାଇବି କଣ ଯେ, କି ନିଆଁ ଲଗା ମେଘଟା ଚାରିଦିଗ ଅନ୍ଧାର କରି ଆସିଲାଣି। ସତେ ତ ମେଘ ପବନ ତ ବହୁତ ଜୋର ଆସିଲାଣି। ହଉ ତମେ ଆଗ ଆଳୁ ଚପ ଖାଇଦିଅ, ଯଦି ମେଘ ପବନ ଆସେ ଯୋଉ ଭଙ୍ଗା ଘରେ ଆମକୁ କାଳିଆ ଠାକୁର ରଖିଛି ସେ ତାର ବୁଝିବନି। ଚାଲ। ঝড়ি বরষারে ମୋ ଘର ଭାଙ୍ଗୁଛି, ଖୁସିରେ ରହିଛ ପଥର ଘରେ। ঝড়ি বরষারে ମୋ ଘର ଭାଙ୍ଗୁଛି, ଖୁସିରେ ରହିଛ ପଥର ଘରେ। ঝড়ি বরষାରେ ମୋ ଘର ଭାଙ୍ଗୁଛି, ଖୁସିରେ ରହିଛ ପଥର ଘରେ। ଭାଇ ଭଉଣୀଙ୍କୁ ସାଥିରେ ଧରିଛ, ଭାଇ ଭଉଣୀଙ୍କୁ ସାଥିରେ ଧରିଛ, ମୋ ସଂସାର ଏଠି ଅଦିନେ ଝଡ଼େ। କାଳିଆରେ ମୋ ଆଖି ଲୁହ ଆଖିରେ ମରେ, କାଳିଆରେ ମୋ ଆଖି ଲୁହ ଆଖିରେ ମରେ।
ଘରେ ଖାଇଲି ଆଟି କାକଡ଼େ ସେବାରେ ଖଞ୍ଜିଛ ଦଇତା ପତିଙ୍କୁ ମୁଣ୍ଡ ଝାଳ ମୋର ତୁଣ୍ଡରେ ମାରେ ନୀତି ଖାଉଥାଅ 60 ପଉଟି ରୋଷ ଘରେ ଖାଇଲି ଆଟି କାଗଡ଼େ ସେବାରେ ଖଞ୍ଜିଛ ଦଇତା ପତିଙ୍କୁ ମୁଣ୍ଡ ଝାଳ ମୋର ତୁଣ୍ଡରେ ମାରେ କାଳିଆରେ ମୋ ଭାଗ୍ୟର ଦୁଃଖ ଏମିତି ସରେ କାଳିଆରେ ମୋ ଭାଗ୍ୟର ଦୁଃଖ ଏମିତି ସରେ ଲୁଗାରେ ମୁଁ ଲାଜ ଘୋଡ଼ାଏ ରତନ ପଲଙ୍କେ ଶାନ୍ତିରେ ଶୋଉଛ ମାଟି ଚଟାଣରେ ଭାଗ୍ୟ ସଜାଡ଼େ ନୀତି ପିନ୍ଧୁଥାଅ ପାଟ ପୀତାମ୍ବରୀ ଚିରା ଲୁଗାରେ ମୁଁ ଲାଜ ଘୋଡ଼ାଏ ରତନ ପଲଙ୍କେ ଶାନ୍ତିରେ ଶୋଉଛ ମାଟି ଚଟାଣରେ ଭାଗ୍ୟ ସଜାଡ଼େ କାଳିଆରେ ଜନ୍ମ ଦେଲ କାହିଁ ଗରିବ ଘରେ କାଳିଆରେ ଜନ୍ମ ଦେଲ କାହିଁ ଗରିବ ଘରେ ଧୂଳି ପଡ଼ୁନାହିଁ ତାଙ୍କ ଦେହରେ ପାପିଟିଏ ବୋଲି ଗୁଣା କରି ମତେ ଜନ୍ମ ଦେଇଛ ଏ କଳି ଯୁଗରେ ଭକ୍ତ ମାନଙ୍କୁ ସାଇତି ରଖିଛ ଧୂଳି ପଡ଼ୁନାହିଁ ତାଙ୍କ ଦେହରେ ପାପିଟିଏ ବୋଲି ଗୁଣା କରି ମତେ ଜନ୍ମ ଦେଇଛ ଏ କଳି ଯୁଗରେ କାଳିଆରେ ଆଉ ସୁଖ ଶାନ୍ତି ନାହିଁ ମୋ କପାଳେ କାଳିଆରେ ଆଉ ସୁଖ ଶାନ୍ତି ନାହିଁ ମୋ କପାଳେ
जड़ी बरसारे मो घर भांगुछि खुशी रे रहीछ पथर घरे आखिलु हमोर आखिरे मरे दर्शन करिबी शेष